ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପାଖରେ ଅଛି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଏହା ଗୋପାଳପୁର ନିକଟରେ ସ୍ଥଳଭାଗରେ ପ୍ରବେଶ କରିପାରେ। ପାଣିପାଗ ବିଭାଗ ଆକଳନ କରିଛି, ରାଜ୍ୟରେ ବର୍ତ୍ତମାନ ବର୍ଷା ପାଗ ଲାଗି ରହିବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ପ୍ରାୟତଃ ପ୍ରତିଦିନ ଅନେକ ସ୍ଥାନରେ ବର୍ଷା ହୋଇପାରେ। ମଙ୍ଗଳବାର ରାଜ୍ୟରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ଅସରାଏ ଲେଖାଏଁ ବର୍ଷା ହୋଇପାରେ। 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। 45ରୁ 55 କିଲୋମିଟର ବେଗରେ ପବନ ସହ ମଝିରେ ମଝିରେ ପବନ ଝଟକା 65 କିଲୋମିଟର ଛୁଇଁପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ବେହାଲ ହୋଇପଡ଼ିଛି। ଜିଲ୍ଲାର ପୋଟରୁ ବାଙ୍ଗୁରକୋଣ୍ଡା, କାଲିମେଳା ବନ୍ୟାଶ୍ରମ ପୋଲ ଉପରେ ପାଣି ଚାଲିଥିଲା। ମାଲକାନଗିରି ମୋଟୁ ଜାତୀୟ ରାଜପଥ ଯାନବାହନ ଅଟକିଥିଲା ବେଳେ ମୋଟୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ପୋଲଗୁଡ଼ିକ ପାଣିରେ ବୁଡ଼ି ରହିଥିବା ଯାତ୍ରୀବାହୀର ବସ୍ ସହ ଅନେକ ଯାନବାହନ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଦେଖିବାକୁ ମିଳିଛି, ସୁକମା ରାସ୍ତାରେ ଚାଲାଣଗୁଡ଼ା ପୋଲ ବନ୍ୟା ଜଳରେ ବୁଡ଼ି ଯାଇଥିବାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାବେରୀ, ସିଲେରୁ, ତମସା, ପାଙ୍ଗମ, ସପ୍ତଧାରା ଆଦି ନଦୀରେ ନାଳ ଏବଂ ସତୀଗୁଡ଼ା ବାଲିମେଳା ଡ୍ୟାମରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପଞ୍ଚାୟତ ବ୍ଲକ କ୍ଷେତ୍ରରେ କର୍ମଚାରୀଙ୍କ ସହ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସମସ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତ୍ରିରେ ବର୍ଷା ପ୍ରକୋପ ସାମାନ୍ୟ କମିବାର ପରିଲକ୍ଷିତ ହୋଇଛି। କୋରାପୁଟ ଖଞ୍ଜାବତୀ ନଦୀରେ ଭାସିଯାଇ ଜଣେ ମହିଳା ମୃତ୍ୟୁ ହୋଇଛି। ଲକ୍ଷ୍ମୀପୁର ବ୍ଲକ କାକିରଗୁମା ଥାନା ତଳମେଣ୍ଟି ରାସ୍ତାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଉଭୟ ରାସ୍ତାର ଯାତାୟାତ ଅଟକି ଯାଇଛି। ଉଭୟ ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବୋଇପାରୀଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତ ବନ୍ୟା ପରିସ୍ଥିତିରେ ଉପୁଜିଛି। ଏକ ପୋଲ ଭାଙ୍ଗିଯିବା ସହ 3ଟି ଗ୍ରାମର ଲୋକ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ପାଣି ଚାଲୁଛି। ସୂଚନା ଅନୁସାରେ ଗତ 24 ଘଣ୍ଟାରେ ସକାଳ 8:30 ସୁଦ୍ଧା କୋଟପାଡ଼ରେ 130 ମିଲିମିଟର, ମାଲକାନଗିରିରେ 110 ମିଲିମିଟର, କୋରୁକୁଣ୍ଡାରେ 90 ମିଲିମିଟର, ପାତ୍ରପୁରରେ 90 ମିଲିମିଟର, କୋଷଗୁମୁଡ଼ାରେ 80 ମିଲିମିଟର, କୋଦଳାରେ 70 ମିଲିମିଟର, ପୁରସ୍ତମପୁରରେ 70 ମିଲିମିଟର, ଗୋସାଣୀରେ 70 ମିଲିମିଟର, ପୋଲସରାରେ 70 ମିଲିମିଟର, ଚିତ୍ରକୋଣ୍ଡାରେ 70 ମିଲିମିଟର, ଚୋରାକୋଟରେ 60 ମିଲିମିଟର, ହିଞ୍ଜିଳିରେ 60 ମିଲିମିଟର, ମାଥିଲିରେ 60 ମିଲିମିଟର, ପଡ଼ିଆରେ 60 ମିଲିମିଟର, ଓଡ଼ଗାଁରେ 60 ମିଲିମିଟର, ବଗିରିଗୁମାରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସକାଳୁ ସନ୍ଧ୍ୟା 5:30 ଭିତରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ପାରଳାଖେମୁଣ୍ଡିରେ 50 ମିଲିମିଟର, କୋରାପୁଟରେ 64, ନବରଙ୍ଗପୁରରେ 33 ମିଲିମିଟର ବର୍ଷା ହୋଇଛି। ବହୁ ସ୍ଥାନରେ ହାଲୁକା ମଧ୍ୟମ ଓ ଝିପିଝିପି ବର୍ଷା ହୋଇଛି। ବର୍ଷା ସତ୍ତ୍ୱେ ଏବେ ବି 8ଟି ଜିଲ୍ଲା ନିଅଣ୍ଟିଆ ସ୍ଥିତ ରହିଛି। ଗଜପତିରେ 34, ରାୟଗଡ଼ାରେ 32, କଳାହାଣ୍ଡିରେ 30, ପୁରୀରେ 28, ବଲାଙ୍ଗୀରରେ 27, ନବରଙ୍ଗପୁରରେ 21, ଯାଜପୁରରେ 21, ଖୋର୍ଦ୍ଧାରେ 21 ବର୍ଷାର କମ୍ ସମ୍ଭାବନା ଅଛି।